ଓମ୍ ନମଃ ଶିବାୟ। ବନ୍ଧୁଗଣ, ଆପଣମାନେ ଯଦି ପ୍ରଭୁ ଭୋଳାନାଥଙ୍କୁ ପ୍ରକୃତରେ ଟିକେ ବି ଭଲ ପାଉଥାନ୍ତି, ଟିକେ ବି ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ବେଲପତ୍ର ବିଷୟରେ ମହତ୍ତ୍ୱପୂର୍ଣ୍ଣ କଥା କହିବି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶିବଲିଙ୍ଗରେ ଚଢ଼ାଯାଉଥିବା ବେଲପତ୍ରକୁ ଖାଇବାର ଫାଇଦା ବିଷୟରେ। ବାସ୍ତବରେ ଯେବେ ଆପଣ ଶିବଲିଙ୍ଗରେ ବେଲପତ୍ର ଚଢ଼ଉଛନ୍ତି, ତ ସେହି ବେଲପତ୍ର କୌଣସି ସାଧାରଣ ବେଲପତ୍ର ହୋଇନଥାଏ। ତାହା ସାକ୍ଷାତ ଭଗବାନ ଶଙ୍କରଙ୍କର ପ୍ରସାଦ ବନିଯାଇଥାଏ। ତ ଏହି ଭିଡ଼ିଓଟିକୁ ନିଜର ଫାଇଦା ପାଇଁ ଥରେ ମାତ୍ର ଶେଷ ଯାଇ ଦେଖନ୍ତୁ। ଆମର ଧର୍ମଶାସ୍ତ୍ରରେ କୁହାଯାଇଥାଏ, ବେଲପତ୍ର 6 ମାସ ପର୍ଯ୍ୟନ୍ତ ବାସି ମାନାଯାଇନଥାଏ। ଏହାର ଥରେ ପ୍ରୟୋଗ କରିବା ପରେ, ଅର୍ଥାତ୍ ଏହାକୁ ଗୋଟେ ଥର ଶିବଲିଙ୍ଗରେ ଚଢ଼ାଇବା ପରେ ଧୋଇକରି ପୁନର୍ବାର ଚଢ଼ାଯାଇପାରିବ। 6 ମାସ ପର୍ଯ୍ୟନ୍ତ କେତେ ଜାଗାରେ ଶିବାଳୟରେ ବେଲପତ୍ର ଉପଲବ୍ଧ ହୋଇପାରୁନଥିବାରୁ ଏହାର ଚୂର୍ଣ୍ଣକୁ ଭଗବାନ ଶଙ୍କରଙ୍କୁ ଚଢ଼ାଇଥାନ୍ତି। ଏହାର ଚୂର୍ଣ୍ଣକୁ ବି ଚଢ଼ାଇବାର ବିଧାନ ଅଛି। ବେଲପତ୍ର ଭଗବାନ ଶଙ୍କରଙ୍କୁ ଚଢ଼ାଇବା ପଛରେ ଏକ ପୌରାଣିକ କଥା ରହିଅଛି। କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ କେତେ ଜିନିଷ ସହିତ ବିଷ ବି ବାହାରିଥିଲା, ଏହା ସାରା ସଂସାରରେ ବିସ୍ତୃତ ହୋଇଗଲା। ପୁରା ସୃଷ୍ଟିକୁ ବଞ୍ଚାଇବା ପାଇଁ ଭଗବାନ ଶିବ ଏହି ବିଷକୁ ନିଜର କଣ୍ଠରେ ଧାରଣ କରିଥିଲେ। ଏଥିପାଇଁ ମହାଦେବଙ୍କୁ ନୀଳକଣ୍ଠ ବି କୁହାଯାଇଥାଏ। ବିଷର ପ୍ରଭାବରୁ ଭଗବାନ ଶିବଙ୍କ ଶରୀରରେ ତାପ ବଢ଼ିବାକୁ ଲାଗିଲା, ଯାହାଦ୍ୱାରା ଆଖପାଖର ବାତାବରଣ ଜଳିବାକୁ ଲାଗିଲା। ଏବଂ ସେହି ସମୟରେ ଦେବୀ ଦେବତାମାନେ ଜଣେ ବୈଦ୍ୟର ପରାମର୍ଶ ନେବାକୁ ଗଲେ। ସେହି ବୈଦ୍ୟ କହିଲା କି ଆପଣ ତାଙ୍କୁ ବେଲପତ୍ର ଖାଇବାକୁ କୁହନ୍ତୁ। ଭଗବାନ ଶିବଙ୍କୁ ବେଲପତ୍ର ଖୁଆଇଲେ ଏବଂ ଜଳରେ ସ୍ନାନ କରାଇଲେ, ଏହାପରେ ଭଗବାନ ଶିବଙ୍କ ଶରୀରରେ ଯେଉଁ ଗରମ ଉତ୍ପନ୍ନ ହୋଇଥିଲା ତାହା ଶାନ୍ତ ହେବାକୁ ଲାଗିଲା। ସେବେଠାରୁ ଭଗବାନ ଶଙ୍କରଙ୍କୁ ବେଲପତ୍ର ଚଢ଼ାଇବାର ପରମ୍ପରା ଅଛି। ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରିବା ପରେ ଆମକୁ ଜଳ ନିଶ୍ଚୟ ଚଢ଼ାଇବା ଉଚିତ। ଏହାଦ୍ୱାରା ଭଗବାନ ଶିବଙ୍କୁ ଶୀତଳତା ମିଳିଥାଏ ଏବଂ ଆମକୁ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସର୍ବଦା ଧ୍ୟାନ ରଖିବେ, 3ଟି ପତ୍ର ଥିବା ବେଲପତ୍ର ଚଢ଼ାଇବା ଉଚିତ। କଟାଫଟା ବେଲପତ୍ର କେବେ ବି ଭଗବାନ ଶଙ୍କରଙ୍କୁ ଅର୍ପଣ କରନ୍ତୁ ନାହିଁ। ଏହାର ପଛରେ ବି ଗୋଟିଏ କଥା ଅଛି, କାହିଁକିନା ଭଗବାନ ଶିବ ଯେବେ ଗଣେଶଙ୍କର ଶିର ଖଣ୍ଡନ କରିଥିଲେ, ସେବେଠାରୁ ଭଗବାନ ଶଙ୍କର ସଂକଳ୍ପ ନେଇଥିଲେ କି କେବେ ବି ମୋତେ ଖଣ୍ଡିତ ଜିନିଷ ଚଢ଼ାଯିବ ନାହିଁ। ସେବେଠାରୁ ଭଗବାନ ଶିବଙ୍କୁ କୌଣସି ବି ଖଣ୍ଡିତ ବସ୍ତୁ, ଖଣ୍ଡିତ ପଦାର୍ଥ, ଖଣ୍ଡିତ ବେଲପତ୍ର, ଫୁଲ ଆଦି ଚଢ଼ାଯାଇନଥାଏ। ଶିବଲିଙ୍ଗରେ ଯଦି ପ୍ରତିଦିନ ବେଲପତ୍ର ଚଢ଼ାଯାଏ, ତ ସବୁ ପ୍ରକାରର ସମସ୍ୟା ଦୂର ହୋଇଥାଏ। ଭଗବାନ ଶଙ୍କରଙ୍କର ଭକ୍ତଙ୍କୁ କେବେ ବି ପଇସାର ସମସ୍ୟା ରହିନଥାଏ। ବେଲପତ୍ରକୁ ଟ୍ରେଜେରୀ ବା ଆଲମାରିରେ ରଖିବା ଦ୍ୱାରା ଉନ୍ନତି ଆସିଥାଏ। ତ ଏହି ଭିଡ଼ିଓକୁ ଧ୍ୟାନର ସହିତ ଶୁଣନ୍ତୁ, ବହୁତ ଅମୂଲ୍ୟ କଥା ଆପଣଙ୍କୁ ଜାଣିବାକୁ ମିଳିବ। ଯେଉଁ ବେଲପତ୍ର ହୋଇଥାଏ, କିଛି ସମୟରେ ଏହାକୁ ତୋଳିବା ଅନୁଚିତ। କିଛି ଏମିତି ବିଶେଷ ତିଥି ଅଛି, ସେଥିରେ ବେଲପତ୍ର ତୋଳିବା ଅନୁଚିତ। ତ ଆମର ଧର୍ମଶାସ୍ତ୍ର କହିଥାଏ, ବେଲପତ୍ରକୁ ସର୍ବଦା ଚତୁର୍ଥୀ, ଅଷ୍ଟମୀ, ନବମୀ, ଦଶମୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଏହି ତିଥି ଦିନରେ ବେଲପତ୍ରକୁ କେବେ ବି ତୋଳିବେ ନାହିଁ। ଏବଂ ଏହା ବି କୁହାଯାଇଥାଏ, ସୋମବାର ଦିନ ବେଲପତ୍ରକୁ କେବେ ବି ତୋଳନ୍ତୁ ନାହିଁ। ଏଥିରେ ସୋମବାର ଦିନ ଶିବଙ୍କର ବାସ ହୋଇଥାଏ, କାହିଁକିନା ବେଲପତ୍ରର ସମ୍ପୂର୍ଣ୍ଣ ଭାଗରେ ଭଗବାନ ଶଙ୍କରଙ୍କର ବାସ ମାନାଯାଇଥାଏ। ଏହାର ମୂଳରେ ବ୍ରାହ୍ମଣଙ୍କର ବାସ ହୋଇଥାଏ, ଏହାର ମଧ୍ୟଭାଗରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ ଏବଂ ଯେତେ ବି ବେଲପତ୍ର ରହିଲା ସେଥିରେ ଶକ୍ତିଙ୍କର ବାସ ହୋଇଥାଏ। ଏଥିପାଇଁ ଧ୍ୟାନ ଦେବେ, କେବେ ବି ସୋମବାର ଦିନ ବେଲପତ୍ର ତୋଳନ୍ତୁ ନାହିଁ। ଏହାଛଡ଼ା ପ୍ରତିଦିନ 2 ପ୍ରହର ପରେ ବି ବେଲପତ୍ର ତୋଳନ୍ତୁ ନାହିଁ। ଯଦି ଆପଣ ତୋଳିବେ, ତେବେ ଆପଣଙ୍କୁ ପାପ ଲାଗିଥାଏ। ଆପଣ ଏହିସବୁ ଦିନର ପୂର୍ବଦିନ ବେଲପତ୍ର ତୋଳିକି ରଖିପାରିବେ, କାରଣ ଏହା ବାସି ହୋଇନଥାଏ। ବେଲପତ୍ରର ଉତ୍ପତ୍ତି କିପରି ହୋଇଥିଲା ଆସନ୍ତୁ ଜାଣିବା। ସ୍କନ୍ଧ ପୁରାଣ ଅନୁସାରେ
ଥରେ ମାତା ପାର୍ବତୀଙ୍କର ଝାଳର କିଛି ବୁନ୍ଦା ମନ୍ଦରାଚଳ ପର୍ବତ ଉପରେ ପଡ଼ିଥିଲା। ଏହାପରେ ସେଠାରେ ଏକ ଗଛ ଉଠିଲା, ଯାହାକୁ ପରେ ବେଲଗଛ ନାମରେ ଜଣାଗଲା ଏବଂ ବେଲପତ୍ର ରୂପରେ ଏହା ପୂଜନୀୟ ହୋଇଗଲା। ଏବେ ଆସନ୍ତୁ ଜାଣିବା ବେଲପତ୍ର ଖାଇବାର ଫାଇଦା କ'ଣ ଅଛି। ଆପଣ ଯେବେ ବେଲପତ୍ରକୁ ଶିବଲିଙ୍ଗରେ ଚଢ଼ଉଛନ୍ତି ତ ସେହି ବେଲପତ୍ର ଏକ ସାଧାରଣ ବେଲପତ୍ର ରହିଯାଇନଥାଏ, ବରଂ ତାହା ଏକ ଭଗବାନ ଶଙ୍କରଙ୍କର ପ୍ରସାଦ ବନିଯାଇଥାଏ, ଯାହାକି ଅସାଧ୍ୟ ବିମାରୀକୁ ବି ଦୂର କରିବାରେ, ଆପଣଙ୍କର ପୀଡ଼ାକୁ ହରଣ କରିବାରେ, ଜୀବନରେ ଚାଲୁଥିବା ସମସ୍ୟାକୁ ଦୂର କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଏହା ଆପଣଙ୍କ ପାଇଁ ଅମୃତ ପରି ବନିଯାଇଥାଏ। ତ ଶିବଲିଙ୍ଗରେ ଯଦି ଆପଣ ବେଲପତ୍ର ଚଢ଼ଉଛନ୍ତି ତ ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ର ଖାଇବା ଦ୍ୱାରା କ'ଣ ଫାଇଦା ମିଳିଥାଏ ଆସନ୍ତୁ ଜାଣିବା। ତ ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ର ଖାଇବା ଦ୍ୱାରା ଶରୀରର ସବୁ ପ୍ରକାରର ରୋଗ ଦୂର ହୋଇଯାଇଥାଏ। ଶରୀରର ଯେତେ ବି ରୋଗ ରହିଥାଏ, ଯଦି ଆପଣ ବେଲପତ୍ର ପ୍ରତିଦିନ ଖାଉଛନ୍ତି ତ ଆପଣଙ୍କୁ ରୋଗର ମୁକ୍ତି ମିଳିଥାଏ। ବାତ ଦୋଷ, ପିତ ଦୋଷ, କଫ ଦୋଷ, ଏହା ତିନି ପ୍ରକାରର ଦୋଷ କୁହାଯାଏ। ଏହି ଦୋଷରୁ ସମ୍ପୂର୍ଣ୍ଣ ରୋଗ ଉତ୍ପନ୍ନ ହୋଇଥାଏ। ତ ସବୁ ପ୍ରକାରର ରୋଗରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଶରୀରରୁ ପାପ କ୍ଷୟ ହୋଇଯାଇଥାଏ, କାହିଁକିନା ଶିବଲିଙ୍ଗର ଚଢ଼ାଇବା କାରଣରୁ ଏହା ସିଦ୍ଧ ହୋଇଯାଇଥାଏ। ଯେଉଁ ଲୋକ ଗୋହତ୍ୟା ଯେମିତି ପାପ ପାଇଁ ଚିନ୍ତିତ ଅଛନ୍ତି, ଯେଉଁ ଲୋକଙ୍କୁ ଗୋହତ୍ୟା ଯେମିତି ପାପ ଲାଗିଯାଇଛି, ତ ପ୍ରତିଦିନ କମ୍ସେ କମ୍ ଦୁଇ ମାସ ପର୍ଯ୍ୟନ୍ତ ଆପଣ ବେଲପତ୍ରର ସେବନ କରନ୍ତୁ। ଏହାଦ୍ୱାରା ଶରୀରର ପାପ କ୍ଷୟ ହୋଇଯାଇଥାଏ। ଏହାପରେ ଭଗବାନ ଭୋଳାନାଥଙ୍କର ଏହା ପ୍ରସାଦ ହୋଇଥାଏ, ଏଥିପାଇଁ ଏହା ତାମସିକ ଗୁଣରୁ ସମାପ୍ତ କରିଥାଏ। ବହୁତ ଲୋକ ମଦ୍ୟପାନ କରିଥାନ୍ତି କିମ୍ବା ମାଂସାହାରୀ ହୋଇଯାଇଥାନ୍ତି, ତ ସେହି ଶରୀର ଅଶୁଦ୍ଧ ହୋଇଯାଇଥାଏ। ତ ଆପଣଙ୍କର ଅଶୁଦ୍ଧ ଶରୀରକୁ ପୁନଃ ସୁସ୍ଥ ବନେଇବା ପାଇଁ, ପୁନଃ ଶୁଦ୍ଧ କରିବା ପାଇଁ ଭୋଳାନାଥଙ୍କର ବେଲପତ୍ର ଖାଇବା ଆରମ୍ଭ କରିଦିଅନ୍ତୁ। ପ୍ରତିଦିନ ପାଞ୍ଚଟି ବେଲପତ୍ର ଖାଆନ୍ତୁ, ତ ଏହା ଆପଣଙ୍କର ଶରୀରରେ ତାମସିକ ଗୁଣକୁ ସମାପ୍ତ କରିଥାଏ। ଏହାପରେ ଏହା ବି କୁହାଯାଇଥାଏ, ବେଲପତ୍ର ଖାଇବା ଦ୍ୱାରା ଭାଗ୍ୟ ବଳବାନ ହୋଇଥାଏ, ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଇଥାଏ। ଏହାପରେ ଆୟୁର୍ବେଦରେ କୁହାଯାଇଥାଏ କି ବେଲପତ୍ର ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ଯଦି ରକ୍ତ ସମ୍ବନ୍ଧିତ କୌଣସି ବିମାରୀ ଅଛି ତ ପ୍ରତିଦିନ ପାଞ୍ଚଟି ବେଲପତ୍ର ଆଣନ୍ତୁ, ଏହାଦ୍ୱାରା ଆପଣଙ୍କର ରକ୍ତ ସଫା ହୋଇଥାଏ, ରକ୍ତ ସମ୍ବନ୍ଧିତ ରୋଗ ଦୂର ହୋଇଥାଏ। ଏହାପରେ ବେଲପତ୍ର ପ୍ରତିଦିନ ଖାଇବା ଦ୍ୱାରା କେବଳ ଏକ ମାସ ପର୍ଯ୍ୟନ୍ତ ବେଲପତ୍ର, ଯେଉଁ ବେଲପତ୍ର ଶିବଲିଙ୍ଗରେ ଚଢ଼ା ହୋଇଥିବ, ତ ଏହାଦ୍ୱାରା ଇଚ୍ଛାର ପୂର୍ତ୍ତି ହୋଇଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯାହା ବି ଆପଣଙ୍କର ମନୋକାମନା ଥାଉ ତାହା ପୂରଣ ହୋଇଥାଏ, ମନ ସର୍ବଦା ଶାନ୍ତ ରହିଥାଏ, ମନ ଭକ୍ତି ଆଡ଼େ ଅଗ୍ରସର ହୋଇଥାଏ। ଏହାପରେ ଏହାର ସେବନ କରିବା ଦ୍ୱାରା ସାଂସାରିକ ଭୋଗ ସମାପ୍ତ ହେବାକୁ ଲାଗିଥାଏ, କୌଣସି ବି ପ୍ରକାରର ସାଂସାରିକ ଭୋଗ ତାହା ସମାପ୍ତ ହୋଇଯାଇଥାଏ। ଏମିତି ବି ମାନାଯାଇଥାଏ କି ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ର ଖାଇବା ଦ୍ୱାରା ବ୍ୟକ୍ତିକୁ ଛଅ ମାସ ପର୍ଯ୍ୟନ୍ତ ଲଗାତାର ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ର ଖାଇବା ଦ୍ୱାରା ବ୍ୟକ୍ତିକୁ ଭୂତ ଭବିଷ୍ୟ ବର୍ତ୍ତମାନ ଦେଖିବାର ସିଦ୍ଧି ପ୍ରାପ୍ତ ହୋଇଯାଇଥାଏ। ଆପଣ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ର ଖାଇବା ଦ୍ୱାରା ଆପଣ ଭୂତ ଭବିଷ୍ୟ ବର୍ତ୍ତମାନ ଦେଖିବାର ସିଦ୍ଧି ପ୍ରାପ୍ତ ହୋଇଥାଏ। ଏହାପରେ ବଡ଼ରୁ ବଡ଼ ସାଧନା, ଯଦି ଆପଣ ଶିବଲିଙ୍ଗରେ ଚଢ଼ା ହୋଇଥିବା ବେଲପତ୍ର ଖାଇବେ, ବଡ଼ରୁ ବଡ଼ ସାଧନା ଆପଣଙ୍କ ପାଇଁ ଛୋଟ ହୋଇଯାଇଥାଏ, ମନ୍ତ୍ର ଜଲ୍ଦି ସିଦ୍ଧ ହୋଇଥାଏ। ଏକୋଇଶ ଦିନ ପର୍ଯ୍ୟନ୍ତ ଯଦି କିଏ ବେଲପତ୍ର ଖାଏ ତ ବ୍ୟକ୍ତିର ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ତ ଆପଣଙ୍କର ଉପରେ ନବଗ୍ରହଙ୍କର ପୀଡ଼ା ଅଛି, ଶନି ରାହୁକେତୁଙ୍କ ଦ୍ୱାରା ଆପଣ ପୀଡ଼ିତ ରହୁଛନ୍ତି, ତ ଆପଣ ବହୁତ ଚିନ୍ତାରେ ଅଛନ୍ତି, ଆପଣ ବହୁତ ଯଜ୍ଞ ଏବଂ ହୋମ କରୁଛନ୍ତି, କିନ୍ତୁ ନବଗ୍ରହଙ୍କର ପୀଡ଼ା ଶାନ୍ତ ହେଉନାହିଁ। କେବଳ ଶିବଲିଙ୍ଗର ଚଢ଼ା ହୋଇଥିବା ବେଲପତ୍ର ପ୍ରତିଦିନ ଆପଣ ପାଞ୍ଚଟି ବେଲପତ୍ର ଖାଇବା ଆରମ୍ଭ କରିଦିଅନ୍ତୁ, ଦେଖିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି ଠିକ୍ ହୋଇଯିବ।
ଏବଂ ନବଗ୍ରହଙ୍କର ପୀଡ଼ା ଦୂର ହୋଇଯିବ। ଏହାପରେ ଏହା ଦୈବିକ ପୀଡ଼ାକୁ ଦୂର କରିଥାଏ। କୌଣସି ଦେବୀ ଦେବତାଙ୍କର କୋଦୃଷ୍ଟି ଲାଗିଅଛି, କୋପ ଦୃଷ୍ଟି ଲାଗିଅଛି ଆପଣଙ୍କର ଜୀବନରେ, ଯାହାଦ୍ୱାରା ଆପଣ ଚିନ୍ତାରେ ଅଛନ୍ତି, କଷ୍ଟରେ ଅଛନ୍ତି, ତାହା ଦୂର ହୋଇଥାଏ। ଦୈବିକ ପୀଡ଼ା ଦୂର ହୋଇଥାଏ, ଆପଣଙ୍କର ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। ଶେଷରେ ଯଦି ପ୍ରତିଦିନ ଶିବଲିଙ୍ଗର ଚଢ଼ା ହୋଇଥିବା ବେଲପତ୍ର ଖାଇବେ ତ ଏହାଦ୍ୱାରା ଶରୀର ସିଦ୍ଧ ହୋଇଯାଇଥାଏ ଏବଂ ଆପଣଙ୍କୁ ଅନେକ ପ୍ରକାରର ସିଦ୍ଧି ପ୍ରାପ୍ତି ହୋଇଥାଏ। ଆପଣଙ୍କର ମୁହଁରୁ ବାହାରୁଥିବା ସମସ୍ତ ବାଣୀ ସତ୍ୟ ହେବାକୁ ଲାଗିଥାଏ। ଏହା ବି କୁହାଯାଇଥାଏ ଆମର ଆୟୁର୍ବେଦରେ, ଯଦି ପେଟ ସମ୍ବନ୍ଧିତ ସମସ୍ୟା ଅଛି ତେବେ ଆପଣ ବେଲପତ୍ର ପ୍ରତିଦିନ ଖାଇବା ଆରମ୍ଭ କରିଦିଅନ୍ତୁ, ଏହାଦ୍ୱାରା ପେଟ ରୋଗ ସମ୍ବନ୍ଧିତ ସମସ୍ୟା ଦୂର ହୋଇଯାଇଥାଏ ଏବଂ ହଜମ ଶକ୍ତି ମଜବୁତ ହୋଇଥାଏ। କବଚ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ସହିତ ଆହୁରି ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।